ମନୁଷ୍ୟ ଓ ପ୍ରକୃତିର ସମ୍ପର୍କ ଅତି ନିବିଡ଼, ଯାହା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇରେ ଦେଖିବାକୁ ମିଳେ। ବର୍ଷର ପହିଲି ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ବିଭିନ୍ନ ପ୍ରକାର ପତ୍ରରେ ଅର୍ପଣ କରିବାର ଏକ ପରମ୍ପରା ରହିଛି। ଏହି ପର୍ବରେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକେ ପରମ୍ପରା ଅନୁଯାୟୀ ଭିନ୍ନ ଭିନ୍ନ ପତ୍ର ବ୍ୟବହାର କରି ଆସୁଛନ୍ତି। କାହିଁ କେଉଁ କାଳରୁ ସୋନପୁର ଗଡ଼ଜାତରେ ଲୋକେ ନୂଆଖାଇ ପର୍ବକୁ ବଡ଼ ଧୁମ୍ଧାମ୍ରେ ପାଳନ କରିଆସୁଛନ୍ତି। ଏହି ପର୍ବର ଏକ ବିଶେଷତ୍ୱ ହେଲା ନୂଆଖାଇରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାରର ଗଛର ପତ୍ର। ବିଭିନ୍ନ ଜାତି ବା ସମ୍ପ୍ରଦାୟର ଲୋକେ ଅଲଗା ଅଲଗା ଗଛର ପତ୍ରରେ ନୂଆ ଖାଇଥାନ୍ତି। ମହୁଲ, କୁରେଇ, ଭେଲୁଆ, ସାରୁ ଓ ଶାଳ ଆଦି ଗଛକୁ ଗୃହିଣୀମାନେ ପୂଜା କରି ପତ୍ର ତୋଳି ଆଣି ଖଲି ଦାନା ତିଆରି କରି ନୂଆଖାଇରେ ବ୍ୟବହାର କରିଥାନ୍ତି। ଏହି ପତ୍ରରେ ପ୍ରଥମେ ନିଜର ଇଷ୍ଟଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ ସରିବା ପରେ ନିଜ ପରିବାର ସହିତ ନବାନ୍ନ ଗ୍ରହଣ କରିଥାନ୍ତି। ଇଷ୍ଟଦେବୀ ଆମେ ନୂଆ ଚିରା ଭୋଗ ଲଗାସୁଁ, ଆରୁ ସମସ୍ତେ ଅଲଗା ଅଲଗା ପତ୍ରମାନଙ୍କୁ ନେଇକରି ଖାଇସୁଁ। କିଏ କୁରେ ପତ୍ର, କିଏ ମହୁଲ ପତ୍ର, ମାନେ ଡିଫରେନ୍ସ ଟାଇପ୍ର ପତ୍ରମାନଙ୍କୁ ନେଇକରି ଆମେ ସେଦିନ ନୂଆ ଖାଇସୁଁ। ଆର୍ ନୂଆ ଚୁରା ନିଜ ନିଜର ଇଷ୍ଟଦେବୀ ନୁ ଭୋଗ ଲଗେଇକିରି ମାନେ ସେଥିରେ ପିଠାମଡ଼ା ତିଆରି କରସୁଁ ଆରୁ ଖାଇସୁଁ। ଅନେକ ଜାତିର ଲୋକେ ଭିନ୍ନ ଭିନ୍ନ ପତ୍ରରେ ନୂଆ ଖାଉଥିବା ପରମ୍ପରା ରହିଆସିଛି ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ପର୍ବପର୍ବାଣୀରେ ବୃକ୍ଷକୁ ପୂଜା କରିବାର ପରମ୍ପରା ରହିଛି। ସେହିପରି ନୂଆଖାଇ ପର୍ବରେ ହୋଇଆସୁଛି ବୃକ୍ଷ ଉପାସନା। ଗଛର ପତ୍ର ମାଧ୍ୟମରେ ବର୍ଷର ପହିଲି ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ସମର୍ପଣ ପରେ ନିଜେ ଗ୍ରହଣ କରିବାର ପରମ୍ପରା ଆଧୁନିକତାର ଛାପରେ ଆଜି ବି ମଳିନ ପଡ଼ିନାହିଁ। ଏହି ନୂଆ ଚରୁକୁ, ନୂଆ ଅନ୍ନକୁ ବିଭିନ୍ନ ଜାତି ସମ୍ପ୍ରଦାୟର ଲୋକ ବିଭିନ୍ନ ପତ୍ରରେ ତାକୁ ଈଶ୍ୱରଙ୍କୁ ଦେଇକି ପୂଜା କରନ୍ତି। ଯଥା କେଉଁ ସମ୍ପ୍ରଦାୟରେ କୁରେଇ ପତ୍ର, କିଏ ଶାଳ ପତ୍ର, କିଏ ଭାଲିଆ ପତ୍ର, କିଏ ପଣସ ପତ୍ର, କିଏ କଦଳୀ ପତ୍ର, ଏମିତି ବିଭିନ୍ନ ପତ୍ରରେ ଖାଆନ୍ତି। ବଡ଼ କଥା ହେଉଛି ଆମର ପ୍ରକୃତି ପୂଜା। ଆମେ ଯେମିତି ଶସ୍ୟ ବାହାରେ ତାକୁ ପୂଜା ଯେମିତି ଭାବରେ କରୁ, ଆମେ ସେମିତି ଆମ ପ୍ରକୃତିକୁ ଆମର ଦେବତା ବୋଲି ଆମେ ବିଚାର କରୁ। ନୂଆଖାଇ ପରି ଏକ କୃଷିଭିତ୍ତିକ ଲୋକପର୍ବରେ ଲୋକେ ଆଜି ବି ପ୍ରକୃତି ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏହି ପର୍ବରେ ଭିନ୍ନ ଭିନ୍ନ ପତ୍ରର ବ୍ୟବହାର ପ୍ରକୃତି ସହିତ ମଣିଷର ସାମାଜିକ ସମ୍ପର୍କକୁ ଗୋଟିଏ ଡୋରରେ ବାନ୍ଧି ରଖିବାର ଏକ ନିଚ୍ଛକ ଉଦାହରଣ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।